ବିବାଦ ନେ ବଲାଙ୍ଗୀର ବନ ବିଭାଗ ଦୁର୍ନୀତିଖୋର ଅଧିକାରୀଙ୍କୁ ଦେଉଛେ ସୁରକ୍ଷା। ଭିଜିଲାନ୍ସ ହାତେ ଧରାପଡ଼ବା ଉତ୍ରୁ ବି ଅଧିକାରୀ ମାଡ଼ି ବସିଛନ୍ ଚୌକି। ବର୍ଷେ ଖେଲା ସମ୍ବଲପୁର ଭିଜିଲାନ୍ସ ଏସ୍ପିଙ୍କର ଚିଠିର ଉତ୍ତର ନାଇନ। ଦୁର୍ନୀତି ନେ ଡୁବିଗଲାନ ବଲାଙ୍ଗୀର ବନ ବିଭାଗ। ଚାରା ଘୋଟାଲା ବନୀକରଣ ସବୁଥିରେ ଦୁର୍ନୀତି ହେଉଥିବାର ବେଲ୍କେ କାଠ ମାଫିଆମାନେ ଅଧିକାରୀଙ୍କୁ ହାତେ ରଖିକି ଜଙ୍ଗଲ ସଫା କରିଦେଉଥିବାର କେତନି କେତେ ଅଭିଯୋଗ ଆଉଛେ। ଏନ୍ତା କି ହାତୀ ଦାନ୍ତ ଶିକାରୀକୁ ଭିଲ୍ ନାଇଁ ଧରିପାରବାର ବନ ବିଭାଗ। ଭିଜିଲାନ୍ସ ହାତେ ଧରାପଡ଼ିକି ବି ସେ ଅଫିସ୍ନେ ଅଧିକାରୀ ଚୌକି ମାଡ଼ି ବସିଛନ୍। କେସ୍ ସମୟ ଗଢ଼ୁଛେ କିନ୍ତୁ ଆକ୍ସନ୍ ନେଇ ହେବାର। ବଲାଙ୍ଗୀର ବନ ବିଭାଗର ଏକ୍ସ ଜୁନିୟର ଆକାଉଣ୍ଟାଣ୍ଟ ଅନନ୍ତ ନାରାୟଣ ପାଣିଗ୍ରାହୀ ଭିଜିଲାନ୍ସ ହାତେ 2017 ମସିହା ଅକ୍ଟୋବର 30 ତାରିଖନେ ଧରାପଡ଼ିଥିଲେ। କେସ୍ ବି ହେଲା, ହେଲେ 3 ବର୍ଷର ହେବା ଚୌକି ମାଡ଼ି ବସିଛନ୍। ଜଙ୍ଗଲ ବିଭାଗର ଉଚ୍ଚ ପଦାଧିକାରୀ ତାଙ୍କୁ ଘଣ୍ଟ ଗୋଡ଼ଉଛନ୍। ଏଥିରୁ ଦୀର୍ଘ 11 ମାସ ହେଇଗଲା। ଭିଜିଲାନ୍ସ ବିଭାଗରୁ ଚିଠି ମଧ୍ୟ ଆସିଛେ ଯେ ତାର ବିରୋଧରେ ଡିସିପ୍ଲିନାରୀ ଆକ୍ସନ୍ କାଣା ନିଆଯାଇଛେ ବୋଲି ତାର ଜବାବ ବି ନାଇଁ ଦେବାର ଉଚ୍ଚ ପଦାଧିକାରୀ। ତ ଏଥିରୁ ଜଣାପଡ଼ୁଛେ ଯେ ଏଥିରେ ଆହୁରି ବଡ଼ ବଡ଼ ଅଫିସରଙ୍କର ସଂଶ୍ଲିଷ୍ଟ ଥିବାର ଅନୁମାନ କରାଯାଉଛେ। ତେଣୁ ଯଦି ଏଭଳିଆ ଘଟଣା ହେଇଛେ ଭିଜିଲାନ୍ସ ଡିପାର୍ଟମେଣ୍ଟ ମୁଭ୍ କରିବାର କଥା, ଏବଂ 5T ରାଜ୍ୟ ସରକାର ମଧ୍ୟ ତାକୁ ବହିଷ୍କାର କରିବା ଲାଗି ହଉ କିମ୍ବା ତାଙ୍କର ଏଗେନଷ୍ଟ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ଲାଗି ଚେଷ୍ଟା କରିବା କଥା, ଏବଂ ଯେନ୍ ଅଧିକାରୀ ତାଙ୍କୁ ପ୍ରଶ୍ରୟ ଦେଉଛନ୍, ଯେନ୍ ଅଧିକାରୀ ଭିଜିଲାନ୍ସର ଲେଟରକେ ଖିଲାପ କରିଛନ୍ ବୋଲି କହୁଛନ୍, ତାଙ୍କର ବିରୁଦ୍ଧରେ ମଧ୍ୟ 5T କାର୍ଯ୍ୟାନୁଷ୍ଠାନ ନେଇପାରିବେ। ଏବେ ଟିକେ ନଜର ପକାଉନ୍ ଇ ଚିଠିକେ। ଗଲା ଜାନୁଆରୀ 13 ତାରିଖ ନେ ସମ୍ବଲପୁର ଭିଜିଲାନ୍ସ ଏସ୍ପି ବଲାଙ୍ଗୀର ଡିଏଫ୍ଓଙ୍କୁ ଅନନ୍ତ ନାରାୟଣ ପାଣିଗ୍ରାହୀଙ୍କ ବିରୋଧରେ କାଣ ଆକ୍ସନ୍ ନିଆଯାଇଛେ ସେ ବାବଦନେ ଜନାବାର ଲାଗି ଚିଠି ଲେଖିଥିଲେ, କିନ୍ତୁ ବଲାଙ୍ଗୀର ଡିଏଫ୍ଓ ଚିଠିକେ ଚାପି ଦେଇଛନ୍। ସିଆଡ଼େ କାର୍ଯ୍ୟାନୁଷ୍ଠାନ ନାଇଁ, ସେ 7 ଦିନ ଭିତରେ ଡିପାର୍ଟମେଣ୍ଟ ଭିତରେ ଅଦଲାବଦଲି କରବାକେ କହିଛନ୍ ବଲାଙ୍ଗୀର ଡିଏଫ୍ଓ ନୀତିଶ କୁମାର। ଚେଞ୍ଜ ବି କରାଇ ପାରିବି, ବଟ୍ ଟିକେ ନେକ୍ସଟ ଯେଉଁ ପର୍ସନ୍ ଆସିବେ ସେ ଟିକେ ଦେଖିବେ ବୁଝିବେ କେମିତି କେମିତି କାମ ହେଉଛି ସେ ସେକ୍ସନ୍ରେ। ତ ହଠାତ୍ ଯଦି ମୁଁ ସେକୁ ଚେଞ୍ଜ କରିଦେବି ସେ ଟିକେ ଡିଷ୍ଟର୍ବାନ୍ସ ହେବ, ସେକ୍ସନ୍ ଆଡ଼ମିନିଷ୍ଟ୍ରେସନ୍ ଠିକ୍ରେ ଚାଲିପାରିବେନି। ଦେଟ୍ସ ୱାଇ ସେ ଅଛି, ବଟ୍ ସେ ଭେରି ସୁନ୍ ସେ ଚେଞ୍ଜ ହେବ। ଚେଞ୍ଜ ମୁଁ କରିବା ପାଇଁ ବି ମୁଁ ଗୋଟେ କମିଟି ମୁଁ କନଷ୍ଟିଚ୍ୟୁଟ୍ କଲା, ସେ କମିଟି ମୋତେ ରିକମେଣ୍ଡ କରିବେ। ଏବେ ପ୍ରଶ୍ନ ଉଠୁଛେ, ଦୁର୍ନୀତିଖୋର ଅଧିକାରୀଙ୍କୁ କିଏ ଦେଉଛେ ସୁରକ୍ଷା? କାହିଁ ଯେ ବର୍ଷେ ହେଲା ଚୁପ୍ ବଇଛେ ବନ ବିଭାଗ? କାହିଁ ଯେ ଭିଜିଲାନ୍ସ ଏସ୍ପିଙ୍କୁ ଉତ୍ତର ନେଇଦେବା ଡିଏଫ୍ଓ? ଭିଜିଲାନ୍ସ ହାତେ ଧରା ପଡ଼ିଲା ପରେ ବି କେନ୍ତା ଚାକିରି ନେ ଅଛନ୍ ଅନନ୍ତ ନାରାୟଣ ପାଣିଗ୍ରାହୀ? ବଲାଙ୍ଗୀରନୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁଜିତ ସେଟକର ସାଙ୍ଗେ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।